ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଘର କାମ କରିବା। ଘର କାମ କରିସାରିଲା ପରେ ଆଜି ଆମେ ଯିବା ଲିଙ୍ଗରାଜ ମନ୍ଦିର। ଆଉ ଯେତେବେଳେ ଯଦି ଆମେ ଲିଙ୍ଗରାଜ ମନ୍ଦିର ଯିବାର ଅଛି, ଯଦି ଯାଉ ତାହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେଇଠି ଭିଡ଼ିଓ କରିବି। ଆଉ ତେବେ ଚାଲନ୍ତୁ ଘର କାମ ଟିକେ କରିଦେବା, ତାପରେ ଆମେ ଯିବା। ତ ଆମର ତ ସବୁ ପେଟ ଭର୍ତ୍ତି ଅଛି। ବୁବୁ ଏଠି ଖାଉଛି। ମୁଁ ପରିବାପତ୍ର ଗୁଡ଼ା ସକାଳେ ଆସିଥିଲା ତାକୁ ମୁଁ ରଖିଦେଉଛି। ହେଲା यही मजा तू दे नथिलु कि हे नहीं असली दिला ସେଇଟା ତ କେତେ ହବ? यही हो कि तोड़ छुई रे छुई हो जागा दिखाइबो हां हां खाइबो कर खाइबो अरे खाओ तो नहीं पड़ी गई अल्प डी ଥଣ୍ଡା ଧରିଛି ନା କଣ? कागु ताकू ठंडा है ताकू ठुडे ना मते ଆଚ୍ଛା ताकू तो छाड़ ସେଇଟା ନା ଖାଉ खाऊ ସେଇଟା ଥିଲେ ଶାଗ ନା ଶୁଖିବନି କୋବି। ओहो ସେଇଟା ଖାଉ ନେଇ ଗୋଟେ ने मो घरे कोई थुआई जी ହାଁ इडा छोट छोट ଥୁଆ ହେଇଛି। हां କହୁଛନ୍ତି ମଞ୍ଜାଟା କରିଦେବି ଖାଇବୁ। ना ना ପତ୍ର ପୋଡ଼ା ताती पत्र पड़ा रुटी करे मंजा पत्र पड़ा आउ लालो हम निजे खा हने ହାଁ रुटी करे ଖାଅ ଖାଇ ନଥିଲେ। ଛୋଟ ଛୋଟଟା ମୁଁ ଦମ ଧରଛୁ ना सेमी गेले ଦେଖା ମୁଁ କହିଲି କେମିତି ଧର ଦେଖାଉଛି। ये कौन मोबाइल टा बुलाई कोविड रखियो एटा पठी ଧରିକି ଦେଖ खराब है କୋବିଟା ସବୁଟା ଗୋଟେ ଟେଷ୍ଟ କରି ରଖିଦେବୁ ଯେ ଜମା କିଛି ଖରାପ ହେବନି। कोविड तो फुल है जो ଆଉ କ'ଣ ଆଣିଛୁ ନା पुटल जले पेदा ହଁ ମୁଗ ଆଉ କିଛି ଖାଇବୁ ତରକାରୀ କୋଇ ତରକାରୀ ଦେଇଦେଲେ ମା ଏଇଟା ଏଇଟା କାଟି ये कौन पेन छे ଦେଲି ନା କ'ଣ ଦେବୁ? तुम बोलते ଆପଣ କାକୁଡ଼ି ଆଣିଛନ୍ତି, କଲରା ଆଣିଛନ୍ତି, ଏଗୁଡ଼ା ବଢ଼ିଆ ଲାଗିଛନ୍ତି। कोडा सेटा तार बड़ा रेसिपी करा ओ ହଁ ଏଇଟା ମସଲା କି ୟାକୁ ଚଟଣି କରିକି ପଖାଳ ଭାତ ଖାଇଲେ भले ସୋମବାର କାଲି କରିଦେଲା। बिना प्याज तो ବାବା ଏଗୁলো ଏତେ ଗ୍ରୀନ୍ ଗ୍ରୀନ୍ ପୋଟଳ ଏଇଟା ବୋଧେ ବହୁତ ଫ୍ରେଶ୍ ପୋଟଳ କାହିଁକି ଏହାର ଏଇଟା ଇଏ ଅଛି। ଭାତ ଖା ଆଉ ଥରେ ଦେବୁ ତରକାରୀ ଅଛି। ହଁ ହଉ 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 ସେ ରଖିଦିଅ। ହଉ ଠିକ୍ ଅଛି। ସେଇ ଯୋଉ କାଲି ଆଣିଥିଲି ଥିଲା ତ ସେଇଟା ତ ସେଇ ଫ୍ରିଜରେ ରଖିବାକୁ ପଡ଼ିବ। ମା ଏଇଟା ଏଇଠି ରଖିଲି। ଆଉ ତୁ ପିଇଲୁ କି ଇଏ ऑलरेडी हां ନା ମୁଁ ଧରିଥିଲି ଧରି तो कर दी ନା ସେଇଟା ରଖିଲି। ଏମାନଙ୍କୁ କମ୍ ବୋତଲ ଦେଉଛି ତାପରେ ରଖିଥା।
କାଟିକି ରଖିଦେବି ଦେତ ସେ ଖରାଟା ପକେଇଦେଲି ନା ओके 10 टଙ୍କା ନା କେଜି ଗୋଟେ 10 ଟଙ୍କା ଖରାପ ସାଙ୍ଗେ ଯଦି ରହିବ ପୁଣି ଖରାପ ହେଇଯିବ ନା ବୁବୁ କଣ ଖାଉଛ ଭାତ ଭାତ ପୁଣି କାଲି ପାଇଁ ହେଇଯିବ ହଁ ମନ୍ଥଲି ଫଳି ହେଇଯାଇଛି ବହୁତ ସମୟ ଏମିତି କାଟିକି ରଖିଦେବି କାଟି ରହିଲେ ଖରାପ ନା ବୁଡ଼େଇକି କେତେ ରଖିଦେବି ଅଠା ଅଠା ହେଇଗଲା ହେଉଛି ଲେମ୍ବୁ ନିଅ ପୁରୀ କଣ ଅଛି ଏମିତି ନିଅ ଗୁଗୁଲ ଦେଖିବାକୁ ପଡ଼ିବ ଏଇ ଗୁଗୁଲ ସବୁ ଜିନିଷ ତ ଗୁଗୁଲ ଏମିତି ରଖିଦେଲେ ଆଉ ସେଟା କିଛି ହବ ଭିଟାମିନ୍ ସି ଖଟା ଖଟା ଆଉ ସବୁକାରର ସବୁ ଜାଣିଥିଲି ସେଥିପାଇଁ ମୁଁ କମ୍ ଜିନିଷ ଶିଖୁଛି ତ ପରିବାପତ୍ର ରଖିବା ସବୁଠୁ ହେଉଛି ବଡ଼ କାମ ତ ମୁଁ ଭାବିଲି କି ଚାଲନ୍ତୁ ପରିବାପତ୍ର ଗୁଡ଼ା ରଖିଦେବା ଆରୋଗ୍ୟ କହିଲି ଚାଲ ପରିବାପତ୍ର ରଖିଦେବି ରଖିଦେଇକି ତାପରେ ଆମେ ତୁ ଖାଇଦେ ବୁବୁ ତ ଖାଇଦେଲେଣି ଆଉ ସମସ୍ତେ ଖାଇସାରିଲେଣି ଆଉ ଖାଇଦେ ମୁଁ ତ ଖାଇବିନି ମୁଁ ପଖାଳ ଖାଇଥିଲି ସେଥିପାଇଁ ମୋ ପେଟ ଭର୍ତ୍ତି ତାପରେ ଆମେ ବାହାରିବା ଆଉ ତାର ବି ସିଲେଇ ଦୁଇଟା କରିବାର ଅଛି ଟିକେ ଟାଇମ୍ ଅଛି ତ ମୁଁ ସିଲେଇ ବି ଟିକେ କରିଦେବି ତାର କ'ଣ କୁର୍ତ୍ତି କିଣିକି ଆଣିଥିଲା ତେବେ ଚାଲନ୍ତୁ ଯିବା ଦେଖିବା ଦେଖିଲେ ମୋର ଭଲ ଦେଖାଯିବ ମମିର ଭଲ ଦେଖାଉଛି ଦେଖ ଟିକେ ଏଇଟା ଭଲ ଦେଖାଉଛି ପୁରା କେତେଟା ଡ୍ରେସ୍ କିଣିକି ଆଣିଛୁ 200 ନୂଆ 2 3 ଆର ଆଜି ଆଣିଛି ଡ୍ରେସ୍ ଡ୍ରେସ୍ ତ କାଟି ପକେଇବୁନି ଏଟା 2750 ଟଙ୍କା ଆଚ୍ଛା ଡିସକାଉଣ୍ଟ ହେଇକି ହାତ ମରିଲା ହାତ ଢିଲାଉଛି এটা তো খালি হাতরে খালি গোড়রে খালি করে বুঝ নাই ହାତରେ କିଛି ନାହିଁ ମୁଁ କିଣିବୁ ବାସ୍ বাস বাস এথে ମୁଁ କରିଦେବି ହଁ ମମ୍ମି ପଡୁନି ପଡ଼ୁନି ନା ଛିଡ଼ି ଯାଏ ଏଣ୍ଡା ଗୋଟେ କରିଦେଲେ ମୁଁ କରିଦେବି ମୁଁ ହେଇଯିବ? ହଁ କିନ୍ତୁ ଆଖିରେ ଟିକେ ବରଫ ଲଗେଇ ଦିଅ ଥଣ୍ଡାରେ ବୁଝି ପଡୁଛି ଥଣ୍ଡାରେ ପଡ଼େ ତୁ ଏମିତି କହିଲୁନି ସେମିତି ମୋର କାଲି ସେଇ ଦଶା ହେଲା ତ ଆର କିଣିଛି କେତେ ଡ୍ରେସ୍ ଆଉ କହିବା କଥା ସବୁ ମାନେ ମୋର ଫିଟିଂ କରିବାକୁ ମୁଁ କହିଲି ବୁଟେ ଫିଟିଂ କରିବାକୁ ନେଇକି ଯାଅ ସେ କୁଆଡେ ବି ନଉନାହାନ୍ତି ଫିଟିଂ ଖାଲି ମମ୍ମି କୁ କହିଲେ ଜାଣିଛ ହଁ କହିଲେ ମୁଁ ତ ଖାଲି ତମ ଶାଶୁକୁ ଖାଲି ବୁଲେଇବି ଆଉ ହେଲା ମୋର ତ କିଛି କାମ ନାହିଁ ଖାଲି ଶାଶୁକୁ ମତେ ଖାଲି କାଇଁ ବୁଲେଇବି ରାଗୁଛି ଆଉ ଦଉଛ ଶାଶୁକୁ କେତେ ବୁଲେଇଲା କାଇଁ ଜାଣି ଖାଲି ତ ଶାଶୁକୁ ବୁଲେଇବି ଆଉ ହେଲା ମୁଁ କହିଲି ତମର କାମ କଣ କଣ ତାହେଲେ ହେଲା ରାଗି କୋ ନାହିଁ ଯୋଉ କଥାଟା କହିଲ କଣ ପାଇଁ କହିଲ ଖାଲି କୁହ ରାଗି ବୁଲେଇବ ମାନେ ମାକୁ ବୁଲେଇବ ସ୍ତ୍ରୀକୁ ବୁଲେଇବ ମା ଜନ୍ମ କରୁଛନ୍ତି ମାର ସେବା କରିବ ସ୍ତ୍ରୀକୁ ବାହା ହେଇଛ ସ୍ତ୍ରୀକୁ ବୁଲେଇବ ବେଶୀ କଥା କହୁଛୁ ରାଗିକିରି କହିଲେ ନା କଣ ଜୋକରେ କହିଲେ କି ରାଗିକି କହିଲେ ହଁ ଆଉ କେତେବେଳେ କାଲି ସନ୍ଧ୍ୟାବେଳେ ମିଛ କହୁଛୁ ମୁଁ ତ କିଛି ହଁ ହଁ କହୁଛି ମୁଁ ମିଛ କହିଲି ମୁଁ ତମ ଜାଣିନି ଛୁଆ ଆଉ କଣ କହିଲେ କହିଲ ପରିବା ମାଗେ ବାହା ହେଇନଥିଲି ମମି ପାଖରେ ଯାଉଥିଲି ପରିବା ପାଇଁ ଏବେ ତମ ପାଖରେ ଏ କହିଛି ନା କହିଲେ ସତ କୁହ କିଛି କହିନି ମୁଁ ମିଛ ସବୁ ମମି ପଛରେ କେତେ ଯାଉଥିଲା କେତେ ଯାଉଥିଲା କହ
ବେଗ ଧରି କେତେ ମୋ ପଛରେ କେତେ ଯାଉଥିଲୁ ମୁଁ ତ କହି ବୁବୁରେ ପରିବା ଆଣିବୁ 4 ଦିନ ଧଣିଆ ପତ୍ର ଟିକେ ଆଣିବୁ 6 ଦିନ କରିଦବ ଏଇଠି ରାଉରକେଲାରେ ତାକୁ ପଠାଏ ରାଉରକେଲା ଆକୁ ବି ଯାଇଥିଲୁ ରାଉରକେଲା ମମ ପଛରେ ହେଲା ରାଉରକେଲା ତ ନଥିଲା କେତେବେଳେ ଯାଇଥିଲୁ ରାଉରକେଲା ପଛରେ କରି ଦେଖିବୁ ଜିନିଷ ଆମେ ଯାଉ ଆମେ ଆଣିବାକୁ ଖରାପ ପଡ଼ିଗଲା ହଁ କେବେ କେବେ ଯାଉ ଦେଖିବ ସବୁଦିନ କହିବେ ହେଲା ଆଉ ମୋ ପଛରେ ତମେ କୋଉ ଦିନ ଯାଇଥିଲ ମୁଁ ମୋର ବେଗ ଧରିକି ମୁଁ ଯାଏ ତମେ ଗାଡ଼ିରେ ନେଇକି ଯାଅ ଯେହେତୁ ମୁଁ ଯାଇପାରେନି ମୁଁ ଗାଡ଼ିରେ ଯାଏ ହାତରେ ମୁଁ ସ୍କୁଟି ଥାନ୍ତା ମୁଁ ତମକୁ କାହିଁ କହିଥାନ୍ତି ହଉ ଏତିକି କରିବି ତ 3 ମିନିଟ୍ 12 ସେକେଣ୍ଡ ହେଇଗଲା ଏତିକି ବେଶୀ ଟିକେ ରିଲାକ୍ସ ଆଜି ମମ୍ମି ମୁଁ ବାପା ଆଉ ବୁବୁ ଏବେ ଯାଉଛୁ ଆମେ ଲିଙ୍ଗରାଜ ମନ୍ଦିର ବାପା ମମ୍ମି ଜମା ଦେଖିନ ନା ଜମା ନା ମୁଁ ତ 3 ବର୍ଷ ଭିତରେ ଜମା ବି ଦେଖିନି ଜମା ଦେଖିନାହାନ୍ତି ମୋର ସଣ୍ଡେ ଛୁଟି ଅଛି ଠାକୁରଙ୍କର ବି ଆଜି ଯୋଗ ହେଲା ଡୋଳି ଲାଗିଲା ତ ଏବେ ଆମେ ଯାଉ ସମସ୍ତେ ମିଶିକିରି ଲିଙ୍ଗରାଜ ମନ୍ଦିର ସେଠି ଗଲେ ମୁଁ ପହଞ୍ଚିକି ଆମେ ଦେଖିବି ଏଟା ଉଖୁଡ଼ା ଗୁଡ଼ା ନା ଭଲ ଲାଗିବ ଏଇ କଳା ତାଠୁ ଟିକେ ଟେଷ୍ଟ ଲାଗିବ ରାଗ ରାଗ ଲାଗିବ ଟିକେ କଳା ନେବେ ହଁ ସେଟା ରାଗ ରାଗ ଲାଗେ ଟିକେ ଖାଲି କୋରା ନାହିଁ ନା ଖାଲି କୋରା ନାହିଁ ଏଇଟା ନେଉ କଳାଟା ରାଗ ଲାଗିବ କହୁଛନ୍ତି ନା ଭଲ ଲାଗିବ ହଁ ରାଗ ମିଠା ଲାଗିବ ଦୁଇଟା ନେଇ ଆଉ ଖାଇବା ସମସ୍ତେ ଆଉ ପଇସା ଦିଅ କେତେ 50 ଟଙ୍କା ହଁ ଦଉଛି ଜରି ଦେବେ ଦଉନାହାନ୍ତି ବୁଲାବୁଲି କରିକି ଆସିଲୁ ତାପରେ ଆସିଲୁ କିନ୍ତୁ ସ୍ତ୍ରୀ ଲୋକଙ୍କର ଟାଇମର ମାନେ ସ୍ତ୍ରୀ ଲୋକଙ୍କ ଫୁର୍ସତ ନାହିଁ ଆଉ ମୁଁ ଅଟା ଚକୁଥିଲି ଯେ ବୁବୁ କହିଲା କି ମମି ଦିଅ ମୁଁ ଚକଟି ଦଉଛି ଆଉ ତାପରେ ଏଇଠି ତା ଭୋକ ଲାଗିଲା ବୁବୁକୁ ଟିକେ ମ୍ୟାଗି ବସେଇଛି ଆଜି ସକାଳେ ଆମର ପ୍ଲାନିଂ ଥିଲା ଯେ ପତ୍ର ପୋଡ଼ା କରିବା ବୋଲି ମୁଁ ଆଜି ଆରୋହୀକୁ ଟିକେ ମାନେ ମଞ୍ଜାର ପତ୍ର ପୋଡ଼ା ଯେଉଁଟା ମୋତେ ମୋ ଶାଶୁ ଶିଖେଇଥିଲେ ତାକୁ ଶିଖେଇବି ବୋଲି ଭାବିଥିଲି ଆଉ ଡେରି ହେଇଗଲା ଆମେ ଯିବୁ ବୋଲି ତାପରେ ଏବେ ସେ ମଞ୍ଜା ଥିଲା ଯେ କିନ୍ତୁ ଶୁଖିଯାଇଥିଲା ମଞ୍ଜାଟା ପୁଣି ଏବେ ସେ ମଞ୍ଜା ନେଇକି ଆସିଛି ଦେଖଉଛି କାଟୁଛି କହିଲା ମମି ଯେମିତି ହେଲେ ମୁଁ ଆଜି କରିବି ହେଇଛି ତାକୁ ଲୁଣ ଦେଇକି ଚକଟିବୁ ହେଲା ତ ତାକୁ ବି ମୁଁ ଟିକେ ବତେଇ ଦିଏ ପୁଣି ତାର ଯେତେବେଳେ ବୋଉ ଆସିବ ସିଏ କହିବ ମୋତେ ମୋ ଶାଶୁ ଶିଖେଇଥିଲେ ଯଦି ମୁଁ ଆଜି କହୁଛି ଯେ ମୋତେ ମୋ ଶାଶୁ ଶିଖେଇଥିଲେ ମୁଁ ତତେ ଶିଖେଇବି ତା ବୋଉ ଯେତେବେଳେ ଆସିବ ସେତେବେଳେ ସିଏ କହିବ କି ମୋତେ ମୋ ଶାଶୁ ଶିଖେଇଥିଲେ ତେବେ ଚାଲନ୍ତୁ ଆଜିର ତ ଭିଡ଼ିଓ ଏମିତି ଭାବରେ ଆମର ଦିନ ଆଜି କଟିଲା ଭାରି ଖୁସିରେ କଟିଲା ଠାକୁରଙ୍କ ପାଖକୁ ବି ଗଲୁ ଭଲ ପୁଣ୍ୟ ମାସରେ ଆଉ ଏବେ ହଁ ମୋ ପୁଅ ବଢ଼ିଆ ଅଟା ଚକଟେ ବଢ଼ିଆ ଅଟା ଚକଟି ଦେଇଛି ମସ୍ତ ଅଟା ତାକୁ ଢାଙ୍କିକି ତାପରେ ରୁଟି କି ପରଟା ଯାହା ହେଲେ ହେବ ଏଇଠି ତା ପାଇଁ ଟିକେ ମୁଁ ମ୍ୟାଗି ବସେଇଛି ଏଇ ପ୍ରେସର କୁକରଟା ମୋର ଖରାପ ହେଇଥିଲା ମ୍ୟାଗି କରିବା ପାଇଁ ମୁଁ ଏଇ ପ୍ରେସର କୁକରଟା ରଖିଦେଇଛି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରିବେ ସେୟାର କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ବ୍ଲଗ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତ ଆଜି ପାଇଁ ମୁଁ ଏତିକିରେ ରହୁଛି ନମସ୍କାର ଶୁଭରାତ୍ରି।